15 ତାରିଖ ସନ୍ଧ୍ୟାରେ 7ଟା ଅଧେକୁ ଆମ କଲ୍ ଆସିଲା, କ'ଣ ଭାଇନା କ'ଣ ମେଡ଼ିକାଲରେ ଅଛନ୍ତି କି? 2 ଜଣ ଫୋନ୍ କଲେ 2ଥର, 7ଟା ଅଧେରୁ 8ଟା ଭିତରେ। ନା କ'ଣ ହେଲା, କିଛି କହୁନାହାନ୍ତି କିଏ? ନା ଭାଇନାର ଗାଡ଼ିଟା ରାସ୍ତାରେ ପଡ଼ିଛି। ମୁଁ କହିଲି କ'ଣ ହେଲା? BP ତ ଥିଲା ତାଙ୍କର, ଆଉ ବଢ଼ୁଥିଲା, କାଳେ କୁଆଡ଼େ ମୁଣ୍ଡ ବୁଲେଇ ପଡ଼ିଥିବ, କିଏ ନେଇଥିବ ମେଡ଼ିକାଲ ବୋଲି। ତାପରେ ସମସ୍ତେ ଯେତିକି ଚିହ୍ନା ଲୋକ ଅଛନ୍ତି, ଖେଳ ଯେଉଁ ପିଲାମାନେ, ସେମାନଙ୍କର କଲ୍ କଲି। ସେମାନେ କହିଲେ ଆମେ ତ ପଳେଇଲୁଣୁ ଘରକୁ, ଆଉ ଭାଇନା ତ ଗଲେ ଘରୁ, ଆମେ ତ ଗଲୁ, ଆମେ ଗଲୁ ସମସ୍ତେ ଯିଏ ଯାହା ରାସ୍ତାରେ ଖେଳ ସରିଲା ଗଲୁ। ତାପରେ ମୁଁ ଆଉ କିଛି ମୋତେ ବୁଦ୍ଧି ଦିଶିଲାନି। ମୋ ଭାଇ ଫୋନ୍ କଲି, ଯଦି ରାସ୍ତାରେ ଜୋଇଁର ଗାଡ଼ିଟା ପଡ଼ିଛି, ଟିକେ ଯାଇ ଦେଖେ, ସେଠି ବୁଝେ କ'ଣ ହେଲା, କ'ଣ ଜଣାପଡ଼ୁନି ମୋତେ। ସିଏ ଯାଇକି ଦେଖିଲା, କହିଲା ନାହିଁ ରାସ୍ତାରେ ଗାଡ଼ିଟା ପଡ଼ିଥିଲା, ରାସ୍ତାରେ ପିଲାମାନେ ଉଠେଇକି ସିଧା କରି ରଖିଦେଇଛନ୍ତି, ଗାଡ଼ି ସ୍କ୍ରାଚ୍ ଅଛି। ଆଉ ତାପରେ ହେଲା ମିସିଂ ରିପୋର୍ଟ ଯାଇକି ଗୋଟେ ପୋଲିସ ଦେଇଦେବା। ସେ ତାପରେ ସେ କାହାକୁ ଧରିକି ଗଲା ମୁଁ ସେସବୁ ଜାଣିନି। ତାପରେ କହିଲା କି ମୁଁ ଏବେ ଥାନାରେ ଅଛି, ମୁଁ ଏବେ କଥା ନା ମୋ ସହିତ, ମୁଁ ପରେ କଥା ହେବି। ଏମିତି ହେଇକି ଆମେ ବସିଛୁ। ମୁଁ ପ୍ରତି 15 ମିନିଟ୍ ତାକୁ ପଚାରୁଛି କ'ଣ ହେଲା, କ'ଣ ଜଣାପଡ଼ିଲା? ସେ କହୁଛି କିଛି ଜଣାପଡ଼ୁନି, ରହ ମୁଁ ଜଣାପଡ଼ିଲେ ଜଣେଇନି ତୋତେ। ସେତିକି ଭିତରେ 12ଟା ବାଜିଗଲା। 12ଟାରୁ ଫାର୍ଷ୍ଟରେ ଝିଅ ଯେଉଁ ଫୋନ୍ଟା ଧରିଥିଲା, ସେ ନମ୍ବରଟା ଗୋଟେ ଅନନୋନ୍ ନମ୍ବର ଆସିଲା। ଝିଅ ନ ଉଠେଇକି ମୋତେ କହିଲା ମାମା ଦେଖ ହ୍ୱାଟ୍ସଆପ୍ରେ ଆଇଛି ଗୋଟେ ଅନନୋନ୍ ନମ୍ବରଟି। ହଁ, ମୁଁ କହିଲି ସିଏ ତ ଉଠେଇଲାନି, ମୁଁ କଥା ହେଲି। ସିଏ ଫାର୍ଷ୍ଟରେ ମୋତେ କହିଲା ସବୁ ତାଙ୍କେ କ'ଣ କ'ଣ ପ୍ଲଟ୍ କେଉଁଠି କରୁଛନ୍ତି ସେ ନାଁ କହିଲା। ମୁଁ ସେଥି ଭିତରେ କନଫ୍ୟୁଜ୍ ହେଇ ଆଉ ସେଟା ଶୁଣିପାରିଲିନି। ଖାଲି କହିଲା ମୁଁ ଉଠେଇ ଦେଇଛି କହିଲା। ମୁଁ କହିଲି କ'ଣ ଉଠେଇଦେଲ? ନା ତାକୁ ମୋର ଉଠେଇ ଦେଇଛୁ, ତାଙ୍କ ନାଁ ଧରିକି କହିଲା ତାଙ୍କୁ ଉଠେଇଛୁ ତାଙ୍କୁ। ସେଥି ଭିତରେ କଲ୍ କଟି ଯାଉଥିଲା, 3-4 ଥର ଯାଇ କଲ୍ କ୍ଲିୟର୍ ହେଲା। କ୍ଲିୟର୍ ହେଲା ପରେ ମୁଁ କିଛି ଭାବି ପାରିଲିନି। ତାପରେ ସେ ମୁଁ କିଛି ବୁଦ୍ଧି ହେଲାନି। ମୁଁ ଆଉ ଗୋଟେ ନମ୍ବରଟିରେ ଭାଇ କହିଲେ ଦେଖେ କିଏ ଗୋଟେ ଫୋନ୍ କରୁଛି, ତୁ ଖାଲି ଶୁଣେ ସାଇଲେନ୍ସ ହେଇକି ସେ କ'ଣ କହୁଛି ମୋତେ। ସେତିକି ଭିତରେ ଆଙ୍କେ ସବୁ ଜମା ହେଇଗଲେ, ସେ ସାଙ୍ଗସାଥି ଖେଳ ସାଙ୍ଗମାନେ ସବୁ ଘରେ ଜମା ହେଇଗଲେଣି। ତାପରେ ଭାଇ ଆସିଲା, ସମସ୍ତେ ସେତେବେଳକୁ ମୁଁ କଥା ହେଉଛି ତା ସହିତ, କଲ୍ କଟି ଯାଉଛି ସାଙ୍ଗେ ସାଙ୍ଗେ। ତା ପ୍ରଥମେ 12ଟା ଆସିଲା, ତା 10 ମିନିଟ୍ 15 ମିନିଟ୍ ଛାଡ଼ି ଆଉ ଥରେ ଗୋଟେ କଲ୍ ଆସିଲା। ତାପରେ ମୁଁ ଯେତେବେଳେ ସିରିୟସ୍ ନେଲିନି 2ଟା, ସିଏ ମୋତେ ବାରମ୍ବାର କହୁଛି ତମ ଘରେ ସମସ୍ତେ ଜମା ସବୁ ପାର୍ଟନର୍ ମାନେ ଅଛନ୍ତି। ମୁଁ କହିଲି ନାଇଁ, ମୁଁ କାହାକୁ କିଏ ନାହାନ୍ତି, ମୁଁ ଆଗ ଏକଲା ଅଛି ବୋଲି ସେଠି କହିଲି। ହେଲେ ମୋତେ ବିଶ୍ୱାସ କଲାନି କ'ଣ, ମୁଁ କହିଲା ନାଇଁ ମୋର ଲୋକ ଏଠି ତୋତେ ମୋତେ ଖବର ଦେଉଛ ତମ ଘରେ ଗହଳି ଅଛି ବୋଲି। ତାପରେ ମୁଁ କହିଲି ନାଇଁ ସମସ୍ତେ ଖାଲି ହୁଅ, ମୋ ଭାଇ ଏକା ରହିଲା, ସମସ୍ତେ ଯାଅ ବୋଲି କହିଲି। ସମସ୍ତେ ଗଲେ। ତାପରେ ଆମେ ଭାଇ ଭଉଣୀ ଦାଣ୍ଡରେ ବସିଲୁ ଲାଇଟ୍ ବନ୍ଦ କରି, କିଏ ଆମ ଘର ଉପର ସାଇଡ଼୍ରେ କିଏ ଯିବା ଆସିବା ହେଉଥିବ ନଜର ରଖୁଥିବ ପୁରା ବୋଲି ବସିଲା। ତାପରେ ପୋଲିସ ଆସିଥିଲେ। ପୋଲିସ ଆସିଲା ପରେ କିଏ କ'ଣ ଜାଣିଲା, ତାପରେ ଲୋକ କ'ଣ କହିଲା, ଏମିତି ହେଇକି ବ୍ୟାକ୍ ହେଇ ତାଙ୍କେ ଗଲେ ବାହାରକୁ ପଚାରିବା ପାଇଁ। ସେତିକି ଭିତରେ ଆମେ 2 ଭାଇ ଭଉଣୀ ଦାଣ୍ଡରେ ବସିଛୁ ଲାଇଟ୍ ବନ୍ଦ କରି, କିଏ ଆମ ଘର ଉପରେ ନଜର ରଖୁଛି, କିଏ ଆଉଛି ଯାଉଛି କରାହେଲେ। ସେତିକି ଭିତରେ ଆଉ ଥରେ ଭିଡ଼ିଓ କଲ୍ ଆସିଲା, ସାଙ୍ଗେ ସାଙ୍ଗେ ଧଡ଼ ଧଡ଼ ହେଇ 3ଟା ଭିଡ଼ିଓ କଲ୍ 3-4ଟା ପଳେଇ ଆସିଲା। ମୁଁ ଆଉ ଦେଖିବା ଦୂରର କଥା, ମୁଁ ସାଙ୍ଗେ ସାଙ୍ଗେ ଭାଇ ସେୟାର କଲି, କାଲି ସେ କାଟିଦେବ ବୋଲି। ତାପରେ ମୋ ଭିଡ଼ିଓଟା କଟିଗଲା, ସେ ଭିଡ଼ିଓରୁ ଦେଖିଲୁ କ'ଣ। ତାପରେ ଆମେ ଭାଇ ଭଉଣୀ ବାହାରିଲୁ, ନାଇଁ ଆମେ ଯିବୁ। ସେତେବେଳେ ପୋଲିସ ସାଙ୍ଗେ ସାଙ୍ଗେ ଆସି ଦାଣ୍ଡରେ ଠିଆ। ସେ କହିଲେ କ'ଣ କରିବା କ'ଣ? ମୁଁ କହିଲି ନାଇଁ ଦେଖ ତୋର ଭିଡ଼ିଓ ପଳେଇ ଆସିଲାଣି, ଯାହା ହବ ହବ, ଆମେ ଭାଇ ଭଉଣୀ ଯିବୁ ଆଗ। ଆମ ପାଖରେ କିଛି ନାହିଁ ସତ, ମାତ୍ର ଦେଖିଲୁଣି ତ ଯିବୁ ନା, ଯାହା ହେଲା ମାରିବୁ କି ମରିବୁ ତ ସେଠି ଯିବୁ ନା, ଆମ ଲୋକ ଅଛି ଆମେ ଜାଣିଦେଲୁ ଏଥର। ଆମେ ଭାଇ ଭଉଣୀ ବାହାରିଲୁ ରାତିରେ। ତାଙ୍କେ କହିଲେ ବସ ଆମେ ଟିମ୍ କରୁ, ଆମ ଆଗ ପଛ ହେଇକି ଆମେ ଯିବୁ। ସେତିକି ଭିତରେ ଅଧଘଣ୍ଟା କି 45 ମିନିଟ୍ ପଳେଇଥିବ। ତାପରେ ରାସ୍ତାରେ ଯାଉଛୁ, ସେ ପ୍ରତି ଅଧଘଣ୍ଟା କି 15 ସିଆଡ଼ୁଆ କଲ୍ ଆସୁଛି, ଆମ ତରଫରୁ ଯାଉନି କିଛି କଲ୍। ଯେତେବେଳେ ତା ଇଚ୍ଛା ହେଲା ଆସିଲ ବୋଲେ ହଁ। ତାପରେ ଇଏ ହର୍ନ ମାରିକି କହିଲା ଦେଖ ଆସୁଛୁ ଆମେ, ନା ଆମେ ନୂଆ ଜାଗା, ଆମେ ଏପଟେ କେବେ ଆସିନୁ, ଆମେ ସମସ୍ତେ ପଚାରି ପଚାରି ଆସୁଛୁ ରାସ୍ତା କପଡ଼େ। ସିଏ ଆସି ଆସି ଅଧ ଆଉ ଥରେ ରାସ୍ତା ସେ ବିଶ୍ୱାସ ହେଲାନି, ତାକୁ କହିଲା ଭିଡ଼ିଓ କଲ୍ କରି ଦେଖ ତମର ଆଗ ପଛରେ କିଏ ଅଛି ପରା। ସେତେବେଳକୁ ପ୍ରାୟ ସକାଳ ହେଇଗଲାଣି, 5ଟା ଉଜ୍ଜଳ ହେଇଗଲାଣି। ସେତେବେଳକୁ ସେ ଆଗ ପଛ ସବୁ ଦେଖିଲା, ରୋଡ଼ ସୁନସାନ, ଆମେ 2 ଜଣ ଆଗ ଆସୁଛୁ। ମୋତେ ପଚାରିଲା କାହା ସହିତ ଆସୁଛୁ? ମୁଁ କହିଲି ନାଇଁ ମୋ ଭାଇ ସହିତ ଆସୁଛୁ। କହିଲା ଭାଇ କିଏ? ଜଗନ୍ନାଥ ପଦ ସହିତ ଆସୁଛୁ? ସିଧା ହେଡ଼ାଟେ କହିଲା ମୋତେ। ମୁଁ ସେଠି ଜଣ ପୁରା ସକ୍ ହେଇଗଲି ଯେ ସେ ହେଲେ ମୋ ଭାଇ ହେଲେ ଚିହ୍ନିଛି ସେ କିଏ, ନିଜେ ଆମର ଏତେ ଖାସ୍ ଲୋକ, ଶାଶୁଘର ପୁରୀ ସମସ୍ତେ ଚିହ୍ନିଛି, ମୋ ମା' ଘର ପୁରୀ ବି ସମସ୍ତେ ଚିହ୍ନିଛି। ସେଇଠି ମୁଁ କହିଲି ତୋତେ ହେଲେ ଚିହ୍ନିଛି ରେ, କହିଲେ ଏମିତି କହୁଛି ସେ। କହିଲା ହଉ ଚାଲ ଆଗକୁ ଚାଲ। ତାପରେ ଦେଖେଇଲା ଆଉ ଗଲା ପରେ ମୁଁ କହିଲି ନାଇଁ ମୋ ଫୋନ୍ ଏଥର ହବନି, ମୋର ଏଥର କଲ୍ ମାନେ ମୋର ଚାର୍ଜ ସରିଗଲାଣି, ଯାହା କଥା ହବ ଏଥର ଭାଇର ନମ୍ବରଟାରେ କଥା ହେ। ତାପରେ ସେ ନମ୍ବରଟା ତାଙ୍କୁ ଦେଲୁ, ସେ ନମ୍ବରରେ କଲ୍ ଯାହା କ'ଣ କଥା ହେବାର ଅଛି ସେ କଲଟା କରୁ। ସେ ନମ୍ବରଟାରେ ଭିଡ଼ିଓ କଲ୍ କରି କରି କେତେ ଦୂର ଆସିଲା କ'ଣ ଆଣିଛ ସବୁ ରାସ୍ତାରେ ଅଟକେଇ ଦେଖିଲା। ଆମେ ବ୍ରିଜ୍ର ଏପଟ ସାଇଡ଼୍ ଅଛୁ। ନାଇଁ, ତାକୁ ବିଶ୍ୱାସ ହେଲାନି ବି। ଆମେ ଗୋଟେ ଦୋକାନଟି, ପାନ ଦୋକାନ, ଛୋଟ ଚା ଦୋକାନଟି କହିଲେ, ମଉସା, ଏଇଟା କୋଉ ଜାଗାଟା ଆମେ ଜାଣିପାରୁନୁ। ସିଏ କହିଲେ, ସେ ଲୋକଟା କହିଲା, ନାଇଁ, ଏଇଟା ଆମ ଜାଗା। ସେ କହିଲା, ହେଲେ ତମେ, ସେ ବିଶ୍ୱାସ କଲା ଯେ ଆମେ ଏଥର ପହଞ୍ଚିଲୁଣୁ। ସେ କହିଲା, ତମେ ଏଥର ବ୍ରିଜ୍ର ଆର ପାରିକି ଯାଅ, ସେଇଠି ଆମ ଲୋକ ଆସି ତମକୁ ଧରିକି ଯିବ। ବୋଲେ ବ୍ରିଜ୍ର ସେପଟ ପାଖ ଯାଇକିରି ଆମେ ଛକରେ ଜଗିଛୁ, ତାଙ୍କ ଲୋକ ବି ଆସୁଛି ବୋଲି ସେତିକି ବାସ୍। ଆଉ ଆମେ କିଛି କଥା ହେଇନୁ, କିଛି ଜାଣିନୁ। ସାଥିରେ କଣ ଧରି ଯାଇଥିଲେ? ସେମିତି ତ କିଛି ନେଇନଥିଲି, ମୁଁ ଯେତିକି ପିନ୍ଧିଥିଲି ସେତିକି ଧରିଥିଲି। କଣ କଣ? ମୋର ସୁନା ଯୋଡ଼ି, କାନର ମୁଦି, ମୁଁ ଯେତିକି ଲଗେଇଛି ଏବେ, ସେତିକି ଲଗେଇଥିଲି ମୁଁ। ସେମାନେ କେତେ ଆଣିବା ପାଇଁ କହିଥିଲେ? ସେମାନେ ତ ମାଗିଥିଲେ। ସିଏ ମତେ କଣ କହିଲେ, ଆମକୁ 50ଟି ମିଳିଛି, ଲକ୍ଷ କି ଟଙ୍କା କି ବୋତେ ନାହିଁ, ଆମକୁ 50ଟି ମିଳିଛି ମୁଣ୍ଡ କାଟିବା ପାଇଁ। ତୁ ଯଦି 2 କୋଟି ଟଙ୍କା ଦବୁ ବୋଲେ ମୁଁ ଛାଡ଼ିଦେବି। ମୁଁ ସେଇଟା ବି ପଚାରୁଛି, ମୁଁ ଯଦି ନେବି ସତ ମତେ ଛାଡ଼ିବୁ ନାହିଁ, ଗ୍ୟାରେଣ୍ଟି କଣ? ନାଇଁ, 100% ସେ ଗ୍ୟାରେଣ୍ଟି ଦେଇଛି, ମୁଁ ଯଦି ଜାଣୁଛୁ ପ୍ରାଣ ଥାଇ। ବୋଲେ ତୋ ପାଖରେ ଅପସନ୍ ନାହିଁ, ମୋ ପାଖରେ ଅପସନ୍ ଅଛି। ମୁଁ ମାରିକି ରଖି ସେଇଟା ମୋର ଚଏସ୍, ତୋ ଚଏସ୍ ନାହିଁ। ତୋ ପାଖରେ ଗୋଟେ ଅପସନ୍, ଆଣିବୁ ବୋଲେ ମୁଁ ଛାଡ଼ିବି। ଆପଣ ଯୋଉ କହିଲେ ବ୍ରିଜ ପାଖକୁ ଗଲେ, କୋଉ ବ୍ରିଜ ସେଟା? ସେଇଟା କଣ ଆସ୍କା ବ୍ରିଜ ନାହିଁ, ବ୍ରିଜ ତ ଆଗକୁ ଆହୁରି। ହଁ, କଇଁଫୁଲିଆ ଛକରେ ମୁଁ ମିଶିବା ପାଇଁ କହିଲେ। କଇଁଫୁଲିଆ ଛକରେ ସିଏ କହିଲା, ଆମର 2 ଜଣ ଆସିବ, ଦେଖିବ ତୋ ବ୍ୟାଗରେ ଅଛି ନା ନାହିଁ। ମତେ ସେଇଟା ମୁଁ ଗୋଟେ ବ୍ଲାକ୍।